SF ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ କୁ ନେଇ ପ୍ରଥମେ ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଟିମ୍ 14 ଦିନ ବିତିଗଲାଣି ଆ ଭିତରେ କୌଣସି ସତ୍ୟତା ବାହାରି ପାରୁନାହିଁ ପ୍ରଥମେ ପୋଲିସ ଦୀର୍ଘ ମାସେ ପର୍ଯ୍ୟନ୍ତ ତାପରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଗତ 10 ଦିନ 10 ଦିନ ଭିତରେ କିଛିଟା ସୁରାଗ ପାଇଥିଲେ ମଧ୍ୟ ବର୍ତ୍ତମାନ ବସିଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ DF କୁ ଆମେ କହିପାରିବା ପାର୍ଲାମଖୁଣ୍ଡି ଯାଇ ସେଠାରେ 15 ଜଣଙ୍କୁ ଜେରା କରିଥିଲା ତା ଭିତରେ ଆମେ କହିପାରିବା ମୁଖ୍ୟ ଅଭିଯୁକ୍ତ DF କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ କିଛି ନ କହିଥିଲେ ମଧ୍ୟ ବହୁତ କିଛି କଥା କହିଦେଇଥିଲେ DF ଯାହା ତାଙ୍କର ଆବଭାବରୁ ଜଣାପଡ଼ିଯାଇଥିଲା ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ବହୁତ କିଛି ସନ୍ଦେହରୁ ଜଣାପଡ଼ିଥିଲା ବର୍ତ୍ତମାନ ପଳିଥିଲା ବିଦ୍ୟାଙ୍କର କାହିଁକି ବିଦ୍ୟାଙ୍କୁ ଆଜି ପର୍ଯ୍ୟନ୍ତ କରାଯାଇନାହିଁ ଜେରା କାହିଁକି କ୍ରାଇମବ୍ରାଞ୍ଚ କରୁଛି ଲେଟ୍ ପୁଲିସ ଉପରୁ ଭରସା ଟୁଟିଲା ପରେ ଆମେ କହିପାରିବା କ୍ରାଇମବ୍ରାଞ୍ଚକୁ ଭରସା କରିଥିଲେ ସୌମ୍ୟଙ୍କ ପରିବାର କେବଳ ସୌମ୍ୟଙ୍କ ପରିବାର ଆମେ କହିବାନି ସାରା ରାଜ୍ୟବାସୀ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ସୌମ୍ୟଙ୍କ ନିଆଁ ପାଇଁ ତ କେବେ କରାଯିବ ବିଦ୍ୟାଙ୍କୁ ଜେରା ଏପର୍ଯ୍ୟନ୍ତ କୌଣସି କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆଯାଇନାହିଁ ତ କୁହାଯାଇଛି ଯେ ସୌମ୍ୟଙ୍କ ମୃତ୍ୟୁରେ କୁହାଯାଉଥିବା ତାଙ୍କର ସ୍ତ୍ରୀ ବିଦ୍ୟା ଭାରତୀଙ୍କୁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସ୍ପେଶାଲ ପ୍ରସ୍ତୁତି ହେଉଛି କ'ଣ ସେ ସ୍ପେଶାଲ ପ୍ରସ୍ତୁତି କେବେ ହେବ ସ୍ପେଶାଲ କ୍ୱେଶ୍ଚନ୍ ବିଦ୍ୟାଙ୍କ ପାଇଁ ଏମିତି ସ୍ପେଶାଲ ସ୍ପେଶାଲ ହୋଇକି ରହିଯିବ କାହିଁକି କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ସୂଚନା ଦେଉନି କେବେ ବିଦ୍ୟାଙ୍କୁ କରାଯିବ ଜେରା କାରଣ ବର୍ତ୍ତମାନ ଏହି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକ ଦୀର୍ଘ 44 ଦିନ ଆମେ କହିପାରିବା ବିତିଯାଇଥିଲେ ମଧ୍ୟ ସୌମ୍ୟଙ୍କ ପରିବାରକୁ ମିଳିପାରୁନି ନ୍ୟାୟ ଏଘର ସେ ଘର ଆମେ କହିପାରିବା ବହୁତ ଦ୍ୱାର ହୋଇସାରିଲେଣି ସୌମ୍ୟଙ୍କ ପରିବାର ପ୍ରଥମେ ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଚଲେଇଛନ୍ତି ଖାଲି ଜେରା କେବଳ ଜେରା ସବୁକିଛି ପ୍ରମାଣ ଥାଇ ମଧ୍ୟ କାହାକୁ ଗିରଫ କରାଯାଉନାହିଁ ବିଦ୍ୟାଙ୍କୁ ଜେରା ପରେ କୁହାଯାଇଛି ଯେ ଯଦି ସତ ନ ମାନନ୍ତି ଲାଏ ଡିଟେକ୍ସନ୍ ଟେଷ୍ଟ କରାଯିବ କିନ୍ତୁ ପ୍ରଥମତଃ ଆମେ କହିବା ଜେରା କେବେ କାରଣ ଏମିତି ଯଦି ଆମେ କହିପାରିବା ଯଦି ଲେଟ୍ ହୋଇଯାଏ ତାହେଲେ ଦୋଷୀକୁ ମିଳିଯିବ ପ୍ଲାନ୍ ଏମିତି ଖସି ଖସି ଯିବା ପାଇଁ ବହୁତ ବଡ଼ ବଡ଼ ପ୍ଲାନ୍ ମିଳିଯିବ କାରଣ ଯେତେବେଳେ ପୋଲିସ ଦୀର୍ଘ ମାସେ ପର୍ଯ୍ୟନ୍ତ ଛାନଭିନ୍ କରିଥିଲା ପୋଲିସ ଉପରେ ଥିଲା ଆଉ କାହାର ହାତ କାଉ କାହାର ପ୍ରେସର କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ କାହାର ହାତ ରହିଛି କାହିଁକି କ୍ରାଇମବ୍ରାଞ୍ଚ ବସିଯାଇଛି ବିଦ୍ୟାଙ୍କୁ କେବେ ଜେରା କରାଯିବ ଆଉ କେବେ ଗୌଡ଼ଗାଁ କପ୍ତିପଦାକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍ କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷା ତ ଆପଣମାନଙ୍କୁ କ'ଣ ଲାଗୁଛି କ୍ରାଇମବ୍ରାଞ୍ଚ ପଛରେ ଆଉ କାହାର ହାତ ରହିଛି ନା ଆଉ କାହାର ପ୍ରେସର ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର